ହାଏ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଠିକ୍ ମେଥଡ଼ରେ କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍କୁ ଓପନ୍ କରନ୍ତୁ। ଆଉ ଓପନ୍ କରିସାରିଲା ପରେ ତଳେ ଗୋଟେ ପ୍ଲସ୍ ଆଇକନ୍ଟି ଦେଖାଯିବ, ସେହି ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଭିଡ଼ିଓଜ୍ ଅପସନ୍ଟି ଦେଖାଯିବ, ଏଠାରେ କ୍ଲିକ୍ କରନ୍ତୁ। ଭିଡ଼ିଓଜ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣ ପ୍ରଥମେ ଭିଡ଼ିଓର ଟାଇଟେଲ୍ ଲେଖନ୍ତୁ। ଟାଇଟଲ୍କୁ ଆପଣ ତିନୋଟି ଲାଙ୍ଗୁଏଜ୍ରେ ଲେଖନ୍ତୁ। ପ୍ରଥମେ ଆପଣଙ୍କ ଭିଡ଼ିଓ ଯେଉଁ ଲାଙ୍ଗୁଏଜ୍ରେ ଥିବ ସେଇ ଲାଙ୍ଗୁଏଜ୍ରେ ଟାଇଟେଲ୍ ଲେଖନ୍ତୁ, ତାପରେ ଇଂଲିଶରେ ଆଉ ଶେଷରେ ହିନ୍ଦୀରେ ଲେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଭିଜିବିଲିଟି ଅପସନ୍ଟି ଦେଖାଯାଉଥିବ, ଏଠାରେ କ୍ଲିକ୍ କରି ଅନଲିଷ୍ଟେଡ଼ରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ଭିଡ଼ିଓର ଏସିଓ କମ୍ପ୍ଲିଟ୍ ହେଇନି ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଅନଲିଷ୍ଟେଡ଼ରେ ହିଁ ରଖନ୍ତୁ। ଫ୍ରେଣ୍ଡସ୍, ଏହାପରେ ତଳକୁ ସ୍କ୍ରୋଲ୍ କଲେ ତଳେ ଗୋଟେ ଅଡ଼ିଏନ୍ସର ଅପସନ୍ ମିଳିବ। ଆପଣ ଏଠାରେ କ୍ଲିକ୍ କରି no it's not made for kids ଅପସନ୍ରେ click କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓକୁ ଛୋଟ ପିଲା ବି ଦେଖନ୍ତୁ, ତାହେଲେ ୟେସ୍ it's made for କିଡ଼୍ସରେ କ୍ଲିକ୍ କରନ୍ତୁ। ମୁଁ ନୋରେ କ୍ଲିକ୍ କରୁଛି। ଏବେ ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଏଠାରେ ଗୋଟେ ଅଲ୍ଟରେଟ୍ କଣ୍ଟେଣ୍ଟସ୍ ଅପସନ୍ଟି ଅଛି। ଆପଣ ଏଠାରେ କ୍ଲିକ୍ କରି ନୋରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ଅପସନ୍ଟିକୁ ଭଲରେ ବୁଝନ୍ତୁ। ଯଦି ଭିଡ଼ିଓକୁ ଆପଣ ଏଆଇ ଦ୍ୱାରା ବନେଇଛନ୍ତି ତେବେ ୟେସ୍ରେ କ୍ଲିକ୍ କରନ୍ତୁ, ନଚେତ୍ ନୋରେ କ୍ଲିକ୍ କରନ୍ତୁ। ଏବେ ୟୁଟ୍ୟୁବ୍ର କାମ ଏତିକି। ତଳେ ଅପଲୋଡ଼ ଅପସନ୍ରେ କ୍ଲିକ୍ କରି ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେବା ଷ୍ଟାର୍ଟ କରିବ, କିନ୍ତୁ ଭାଇରାଲ୍ ହେବନି। ଭିଡ଼ିଓର ଏସିଓ ବାକି ଅଛି। ଫ୍ରେଣ୍ଡସ୍, ଏସିଓ କେମିତି କମ୍ପ୍ଲିଟ୍ କରିବେ ଭିଡ଼ିଓକୁ ଧ୍ୟାନରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏସିଓ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ତଳେ ଆପଣଙ୍କୁ କଣ୍ଟେଣ୍ଟ ଅପସନ୍ଟି ଦେଖାଯିବ, ସେଠାରେ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ ସେଇ ଭିଡ଼ିଓଟି ଦେଖାଯିବ। ଆପଣ ସେଇ ଭିଡ଼ିଓ ଉପରେ କ୍ଲିକ୍ କରି ଉପରେ ଦେଖାଯାଉଥିବା ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ଥମ୍ବନେଲ୍କୁ ସେଟ୍ କରନ୍ତୁ। ଏବେ ଯେଉଁ କାମ ଅଧା ଥିଲା ସେଇ କାମ ପୂରା କରିବା ପାଇଁ ଡେସ୍କ୍ରିପସନ୍ରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ରେ କ୍ଲିକ୍ କଲା ପରେ ସବୁଠୁ ଟପ୍ରେ ଯେଉଁ ଟାଇଟେଲ୍କୁ ପେଷ୍ଟ କରିଥିଲେ ତା ତଳକୁ ଡେସ୍କ୍ରିପସନ୍ ଲେଖନ୍ତୁ। ଆପଣ ଚାହିଁଲେ ତା ତଳେ ଫେସବୁକ୍, ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଦେଇପାରିବେ। ଲିଙ୍କ୍ ତଳେ your କ୍ୱେରିଜ୍ ଲେଖିକି ଦୁଇଟି କିୱାର୍ଡ଼ସ୍ ଆଉ ଦୁଇଟି ହାଜଟ୍ୟାଗ୍ସ ଲେଖନ୍ତୁ। ଏତିକି କଲା ପରେ ଭିଡ଼ିଓକୁ ଥରେ ସେଭ୍ କରି ପୁଣି ଥରେ ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ହାଜଟ୍ୟାଗ୍ ଫିଲ୍ କରିବାର ବାକି ଅଛି। ହାଜଟ୍ୟାଗ୍ରେ ପ୍ରଥମେ ଭିଡ଼ିଓର ଟାଇଟେଲ୍କୁ ଲେଖନ୍ତୁ ଆଉ ତା ତଳକୁ ଆପଣଙ୍କ ଭିଡ଼ିଓ ଅନୁସାରେ 5ରୁ 7ଟି ହାଜଟ୍ୟାଗ୍ ଲେଖନ୍ତୁ। ଏବେ ଆପଣଙ୍କ ଭିଡ଼ିଓର ଏସିଓ କମ୍ପ୍ଲିଟ୍ ହେଲା। ଏବେ ଭିଡ଼ିଓକୁ ଲାଇଭ୍ କରିବା ପାଇଁ ଭିଜିବିଲିଟି ଅପସନ୍ରେ କ୍ଲିକ୍ କରି ପବ୍ଲିକ୍ ଅପସନ୍ରେ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ସେଭ୍ କରନ୍ତୁ। ଏବେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବା ଷ୍ଟାର୍ଟ କରିବ। ତ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ।